ସେଇ ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲେଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ରେ ମନ୍ଦିର ଭଗ୍ନକାରୀ, ଆଉ ତିନି ଦିନରେ ତା ନିର୍ମାଣକାରୀ କୃଷରୁ ଓହ୍ଲେଇ ଆପଣାକୁ ରକ୍ଷା କର। ପ୍ରଧାନ ଯାଜକମାନେ ଓ ଶାସ୍ତ୍ରୀମାନେ ମଧ୍ୟ ତାହାଙ୍କୁ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନି। ରାଜା ଖ୍ରୀଷ୍ଟ, ଇସ୍ରାଏଲର ଖ୍ରୀଷ୍ଟ, ଏଇକ୍ଷଣି କୃଷରୁ ଓହ୍ଲେଇଆ, ଯେମିତି ଆମମାନେ ତା ଦେଖି ବିଶ୍ୱାସ କରିବା। ଯେଉଁମାନେ ତାହାଙ୍କ ସହିତ କୃଷରେ ଚଢ଼ାଯାଇଥିଲେ ସେମାନେ ସୁଦ୍ଧା ତାହାଙ୍କୁ ନିନ୍ଦା କରିବାକୁ ଲାଗିଲେ। କୃଷରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିଲା, ତୁ କ'ଣ ଖ୍ରୀଷ୍ଟ ନୁହୁଁ, ନିଜକୁ ଆମମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ କରୁନୁ? ଆମେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଛୁ, କାହିଁକି ନା ନିଜ ନିଜ କର୍ମର ସମୁଚିତ ଫଳ ପାଉଛୁ। କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଯୀଶୁ ତାହାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଛି, ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ଯୀଶୁଙ୍କ କୃଷ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଉଣୀ, କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନ ମରିୟମ ଠିଆ ହୋଇଥିଲେ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମର ପୁତ୍ର। ତତ୍ପରେ ସେ ଶିଷ୍ୟଙ୍କୁ କହିଲେ, ଦେଖ ତୁମର ମାତା। ଆଉ ସେଇ ଦଣ୍ଡରୁ ସେଇ ଶିଷ୍ୟ ତାଙ୍କୁ ଆପଣା ଗୃହକୁ ନେଇଗଲେ। ଯୀଶୁ ଏବେ ସମସ୍ତ ବିଷୟ ସମାପ୍ତ ହୋଇଅଛି ବୋଲି ଜାଣି ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ ସେ କହିଲେ, ମୋତେ ତୃଷା ଲାଗୁଛି। ସେଠାରେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ପାତ୍ର ଥିଲା, ତେଣୁ ସେମାନେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ସ୍ପଞ୍ଜ ଖଣ୍ଡିଏ ଏଜୋବ ନଳରେ ଲଗାଇ ତାଙ୍କ ମୁଖ ପାଖକୁ ନେଲେ।